ଟ୍ୟୁବଲ୍ ମଙ୍ଗୁଳା ହେଲା ଟ୍ୟୁବଲ୍ ମଙ୍ଗୁଳା ହେଇଛି ଆମର ଦେଖ। ଆଉ ଜଣେ ଝାଡୁ ମାରୁଛି ଏପର୍ଯ୍ୟନ୍ତ ଗାଧେଇଲେ ଦେଖ ଆଉ ଜଣେ ଝାଡୁ ମାରୁଛି ଏଠି ସବୁ ବସିଛନ୍ତି। ମୋ ଦେଇ ଆଇଲା ମୋ ଦେଇ କଣ ଉଠିଲ ନା କଣ ଲେଖୁନି କାଣ୍ଡ କଳ ଶିକା ଖାବ ତମେ କଣ ଖାଲି ଦେହରେ ବୁଲୁଛ ସବୁ ଛଡା ହେଇଯାଉ ୟୁଟ୍ୟୁବ ରେ ଅନେଇଥିବ। ନମସ୍କାର। ତୁ ଆଖି ଲୁଚେଇ ଦେଲୁ କଣ ମୁହଁ ଲୁଚେଇ ଦେଲୁ ମୁହଁ ଲୁଚେଇ ଦେଲୁ ଅନେଲ ଟିକେ मोहर में अच्छे कला साट अच्छी पिंदरू ଏପଟ ନା ଦେଇ ଏଇପଟୁ ବନା लो ତାର ସେଇଭଳିଆ ହସ ଗାଧୁଆବେଳେ ଖାଇବା ହବ ବୋଲି ସବୁ ପରିବା ଧୁଆ ହଉଛି। କଣ ତରକାରୀ ହବ? ମିକ୍ସଚର ତରକାରୀ କିଛି ଅଛି କି ଭେଦା ମଟର ନାହିଁ ଅଛି ନା ମିକ୍ସଚର ତରକାରୀ ମୁଁ ଖାଉଛି ମୁଢି କ୍ଷୀର। ଆଉ ଜଣେ ବ୍ରଶ କରୁଛି ଦେଖନ୍ତେ ଆସି 10ଟା ହେଲାଣି। କଣ ହେଲା ଖେଚୁଡ଼ି ବସିଲା ଭାତ କରିବ ବେଙ୍ଗ ସବୁ କରିବ ଏପଟେ ଟେଣ୍ଟ ମରା ଚାଲିଛି। ଆଉ ଜଣେ ଏଠି ତାଙ୍କର କଣ ରୋଷେଇ କରୁଛନ୍ତି ଦେଖ ରୋଷେଇ କରୁ କରୁ ଖାଇବନି ହେଲା
କ୍ୟାମେରା ଅଛି ଫଟୋ କିଏ ଉଠେଇବ ବୋଲି ମୋତେ ଆସିବନି ମୁଁ ମନା କରିଦେଲି ଫଟୋ ଆଣିଲାଣି ମୋବାଇଲ ଆଣିଥିଲା ଏଇ ନନା ଫୋନରେ ଆଇଛି ଭିଡ଼ିଓ ଫଟୋ କ୍ୟାମେରା ଆଣିଯିବା ଯାଡ଼ି ନେଇ ଆସିବ ପଳେଇବା ରୋଡ଼ ପଳଉନୁ କ୍ୟାମେରାଟା ଆଣିଲେ ସମସ୍ତେ ଫଟୋ ଉଠେଇବା ମତେ କହୁଥିଲେ ମତେ ହଁ ତାଙ୍କର ସେ କ୍ୟାମେରା ଆସିବେ ସେ ଆଣିଛନ୍ତି କ୍ୟାମେରା ନେଇ ପାଣି ଧରି ସେ ତ ଢାଳି ଦେବେ ଏଇଆକୁ ଢାଳି ଦଉନା ଟିକେ ଆଣିକି ସେ 7 ଘରୁ ପାଣି ନେବେନି ନନା ବ୍ଲଗ କର ଧର ୟୁଟ୍ୟୁବ ତମେ କୁଲା ଧରି କେମିତି ଉଠୁଛ ସେ ତୋടെ ଆଗରେ ରହିବା କଥା ନା ଆମେ ଗୋଟେ କ୍ୟାମେରା ଧରି ଠିଆ ହେଇଛୁ ଯାଅ ଗୋଟେ ଯାଅ ସେଇଠି ଟିକେ ଟିକେ ପାଣି ଦେଇଦଉ
ଦେଇଦିଅ। ଆବେ ହେଇ ମୁଁ କରିବି ଆଜି ଦେଖିଥା ବାଗ ତାରି ଗଲା ଚାଲ ଏଇ ଭାଉଜ ଗୁଆ ଥୋଇବ ବାଡେଇ ଦବ ଗୁଆ ରହିବନି ଠିଆ ହେଇଯା। ତମେ ହାତ ମାରୁନ ସେ ଜଣା କରିଦିଅନ୍ତୁ ତମ ସାଇଡରେ ଏ ପାଣିଟା ଛିଞ୍ଚି ଦିଅ। ଛିଞ୍ଚିବ ବୋଲି କ'ଣ ଗାଧେଇ ଦେବ ନା କ'ଣ? ସେ ଗାଧେଇବ ପୁଣି ଟିକେ ବାଡେଇଲା ଭଳିଆ ଟ୍ରାଏ କରିଦିଅ। ସେ ଗାଧେଇଲେ ଚଳିବ। ଖାଉ ସେରେ ବଡ଼ ହେଲା ବେଳେ ପଣା ପିଇବି। ମାଟିଟା ଓଦା ଦେଇନାହାନ୍ତି ଜଲ୍ଦି କର ଭୋଗ ଭୋଗ ଆଣିଥିଲେ ଦିଅ ଭୋଗ ଦିଅ ଜଲ୍ଦି ଏଇଠି ବସି ଏଇଠି ନେବେ ସେଇଠୁ ନେବେ ଖୋଇଦେବେ କାଖେଇବେ କାନିରେ ମୁହଁ ପୋତିବେ ଘରକୁ ନେବେ ପୁଣି ବ୍ରାହ୍ମଣ ଆଉ ବ୍ରାହ୍ମଣ ନାଁ କ'ଣ ବାରିକ କିଛି ଛାଡ଼ିଦେବେ ସବୁ କହିଦେଉଛନ୍ତି। ଝିଅର ମା କାନି ଛାଡ଼ିବ ପୁଅର ମା କାନି ଛାଡ଼ିବ ସବୁ ସିଏ ଏକାଠି ହେଲେ ତମ ଅଲଗା ହେଲ। ହଁ ହଁ ନହେଲେ ହେଲେ ହଉନି କିଛି ବର୍ତ୍ତମାନ ଆମର ବର ମେକଅପ୍ ହେଉଛନ୍ତି ଦେଖିପାରୁଥିବେ ତାଙ୍କୁ ମେକଅପ୍ କରୁଛନ୍ତି ତାଙ୍କର ଭାବିଜି ଆମର ମେକଅପ୍ ମ୍ୟାନ୍ ଆମର ଆସିନାହାନ୍ତି ଲେଟ୍ ହେଲା ସେଥିପାଇଁ ଆମେ ବହୁତ ଅର୍ଜେଣ୍ଟ ଥିଲା ଟାଇମ୍ ବି ହେଇଗଲାଣି ସେଥିପାଇଁ ଏଠି ପାଖରେ ଜଣେ ମେକଅପ୍ ମ୍ୟାନ୍ ଥିଲେ ତାଙ୍କୁ ନେଇ ଆସିଲୁ ବାଗେଇ କର ନହେଲେ ପେମେଣ୍ଟ ମିଳିବନି ହେଲା। ସେ ସବୁ ଦାଢ଼ିରେ ନାଗିବ। ଝିଅ ପଳେଇଥିଲେ ଲେଫ୍ଟ ସାଇଡ୍ ବଙ୍କା ହେଲା ଏପଟୁ ବଙ୍କା ହେଇଗଲା ଟିକେ ଆଉ ଏପଟୁ କର ଟିକେ ହଁ ଏଇ ସାମ୍ନାରେ ଛିଡ଼ା ହିଁ କରନ୍ତି ରାଇଟ୍ ଟିକେ ଅଗଣା ଟିକେ ଆଣା ଉପରେ ହଁ ବାସ୍ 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 ଓକେ ଓକେ ନା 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 ଏତିକି ତ ଛିଣ୍ଡି ଯାଇଛି ସୁତୁଲିଟା ଏପଟେ ଗୋଟେ ବର ଏଠି ଗୋଟେ ବର ଡବଲ ବାହାଘର ଆଗକୁ ଭିତରକୁ
ଇଆଡ଼େ ଗଳି ପଡ଼ିଛି ତ କାଟିବ। ଖୋଲିଦେଲେ ଭଲ ହେଲା ନାଲି ଟିକେ ଲଗେଇଲେ ଆଉ ଟିକେ ବଡ଼ ଟିକେ ଲଗେଇଦେଲେ ଭଲ ଲାଗିବ। गुड ना झील खाइले सुन न हाँ से खाइले